ଏହି ଘଟଣାଟି ସମ୍ବଲପୁରରେ ଘଟିଥିବା ଏକ ସତ୍ୟ ଘଟଣା। 2022ରେ ସମ୍ବଲପୁରରେ ଏହି ଘଟଣାଟି ଘଟିଥିଲା। ସେହି ସମୟରେ କେନ୍ଦ୍ର ସରକାର ଇ-ଶ୍ରମ କାର୍ଡ ଗାଁ ଗାଁରେ କରୁଥିଲେ ଏବଂ ଆମେ ରାତି 11-12 ଯାଏଁ ଏ ସର୍ଭେକୁ ଗାଁ ଗାଁରେ ଯାଇ କରୁଥିଲୁ। ସେଦିନ ଟ୍ରେନ୍ ଲେଟ୍ ହୋଇଥିବାରୁ ମୁଁ ଏବଂ ମାମୁଁ ସେଇ ଗାଁରେ ଲେଟ୍ରେ ପହଞ୍ଚିଥିଲୁ। ତେଣୁ ଆମେ ଡିସିସନ୍ ନେଇଥିଲୁ ରାତି 11-12ରେ ସର୍ଭେ କରିବାକୁ ଯିବୁ। ଗାଁଟି ଭାରି ତଳମଳିଆ ଓ ସୁନସାନ ଜଙ୍ଗଲ ପାହାଡ଼ରେ ଭରା। ତଥାପି ଆମେ ରାତିର ସୁନସାନକୁ ଭୟ ନ କରି ବାହାରି ପଡ଼ିଥିଲୁ ସର୍ଭେ କରିବାକୁ। ଏହାପରେ ଗୋଟେ ଗାଁରେ ପହଞ୍ଚିଲି। ସେ ଗାଁର ନାଁ ଥିଲା କଣ୍ଟାବାଲି ଏବଂ ଗାଁଟି ଘୋର ଅନ୍ଧାର ହୋଇଥାଏ। ଏବଂ ମାମୁଁ ହଠାତ୍ ନଜରକୁ ଆସିଲା ଏକ ବଡ଼ ବରଗଛ। ଅନ୍ଧାରରେ ସେହି ବରଗଛ ଆହୁରି ମଧ୍ୟ ଭୟାନକ ଦିଶୁଥାଏ। ହଠାତ୍ ମୋର ନଜର ପଡ଼ିଯାଇଥିଲା ଜଣେ କିଏ ଚୁପଚାପ ବସିଛି। ବଡ଼ ଭୟାନକ ଦେଖାଯାଉଥିଲା। ତା ଭୟାନକ ରୂପ ଦେଖି ଆମେ ଦୁଇ ଜଣ ଦୌଡ଼ିବାକୁ ଲାଗିଲୁ। ଶେଷରେ ଆସି ଗାଁରେ ପହଞ୍ଚି ସମସ୍ତଙ୍କୁ ଘଟଣାଟି କହିଲୁ। କିଏ କହୁଥିଲା ଭୂତ ପ୍ରେତାତ୍ମା ତ କିଏ କହୁଥିଲା ଏଲିଆନ୍। ଆଜି ବି ସେହି 22 ମସିହାର ଘଟଣା ମନେ ପଡ଼ିଲେ ରୁମ ଟାଙ୍କୁରି ଉଠେ। ଦର୍ଶକ ବନ୍ଧୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ସତ୍ୟ ଘଟଣା ଆପଣଙ୍କ ସାମ୍ନାକୁ ଆଣିବି।